ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରା ଓ ସୁନାବେଶ ଅବସରରେ ପୁରୀ ପୋଲିସ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ ଜଣାଉଛି। ଭୁବନେଶ୍ୱର ପାର୍ଶ୍ୱରୁ ଆସୁଥିବା ସମସ୍ତ ନିୟମିତ ଯାତ୍ରୀବାହୀ ବସ୍ ସାକ୍ଷୀଗୋପାଳ, ଚନ୍ଦନପୁର, ମାଳତୀ ପାଟପୁର ଓ ଆରବି ଦେଇ ବାଇଦାସ ନଗର, ଗ୍ରିଡ୍ ଷ୍ଟେସନ, ଭୁଦାନ ଛକ, ଇଣ୍ଡୋର ଷ୍ଟାଡିୟମ ଛକ ଦେଇ ତାଳବଣିଆ ବସଷ୍ଟାଣ୍ଡରେ ପାର୍କିଂ କରିବେ। ଯଦି ତାଳବଣିଆ ବସଷ୍ଟାଣ୍ଡ ପୂର୍ଣ୍ଣ ହୋଇଯାଏ, ତେବେ ଭୁବନେଶ୍ୱର ପାର୍ଶ୍ୱରୁ ଆସୁଥିବା ବସ୍ଗୁଡ଼ିକ ଯାତ୍ରୀଙ୍କୁ ଭୁଦାନ ଛକ ନିକଟରେ ଛାଡ଼ି ଗ୍ରିଡ୍ ଷ୍ଟେସନ ଦେଇ ସ୍ୱାମୀନାରାୟଣ ମନ୍ଦିର ନିକଟରେ ଥିବା ନିର୍ଦ୍ଧାରିତ ସ୍ଥାନରେ ପାର୍କିଂ କରିବେ। ଭୁବନେଶ୍ୱର ଫେରିବା ସମୟରେ ସେଣ୍ଟ୍ରାଲ ସ୍କୁଲ ଛକ, ଭୁଦାନ ଛକ, ଗ୍ରିଡ୍ ଷ୍ଟେସନ, ବାଲିଘାଇ, ରାମଚଣ୍ଡୀ, କୋଣାର୍କ, ଗୋପ, ନିମାପଡ଼ା ଏବଂ ପିପିଲି ଓଭରବ୍ରିଜ୍ ଦେଇ ଫେରିବେ। କୋଣାର୍କ ପାର୍ଶ୍ୱରୁ ଆସୁଥିବା ନିୟମିତ ବସ୍ଗୁଡ଼ିକ ଚନ୍ଦ୍ରଭାଗା, ରାମଚଣ୍ଡୀ, ବାଲିଘାଇ, ବାଇଦାସନଗର, ଗ୍ରିଡ୍ ଷ୍ଟେସନ, ଭୁଦାନ ଓ ଇଣ୍ଡୋର ଷ୍ଟାଡିୟମ ଦେଇ ତାଳବଣିଆ ବସଷ୍ଟାଣ୍ଡରେ ପାର୍କିଂ କରିବେ ଓ ଫେରିବା ସମୟରେ ସେଣ୍ଟ୍ରାଲ ସ୍କୁଲ ଛକ, ଭୁଦାନ ଛକ, ଗ୍ରିଡ୍ ଷ୍ଟେସନ, ବାଲିଘାଇ ଦେଇ ଫେରିବେ। ବ୍ରହ୍ମଗିରି ପାର୍ଶ୍ୱରୁ ଆସୁଥିବା ନିୟମିତ ବସ୍ଗୁଡ଼ିକ ଗିରଳ ଛକ, ଖଡ଼ିପଦା ଛକ ଏବଂ ମଙ୍ଗଳାଘାଟ ବ୍ରିଜ୍ ନିକଟ ଦେଇ ସମଙ୍ଗ ପାର୍କିଂରେ ପାର୍କିଂ କରିବେ। ଫେରିବା ସମୟରେ ସେହି ସମାନ ରାସ୍ତାକୁ ଅନୁସରଣ କରିବେ। ସମସ୍ତ ଯାତ୍ରୀ ଓ ଚାଳକମାନଙ୍କୁ ଅନୁରୋଧ, ଟ୍ରାଫିକ ପୋଲିସଙ୍କ ନିର୍ଦ୍ଦେଶ ପାଳନ କରନ୍ତୁ ଏବଂ ସୁରକ୍ଷିତ ରଥଯାତ୍ରାରେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।